reporters today. Odisha's fastest growing web news channel. Aparajo ko mulapach kariba ko Commissionerate police nua raraniti prastuta karichi. Bhubaneswar re dinog din aparad o aparadhi mane police ra munda byathara karan palatichanti. Ei aparadhika gatividhi ko rokiba ko onta bhidichi police. Body charitwa aparadh upare ankush lagaiba ko 2008 re twin city re Commissionerate police system arambh hoithila. ଏହା ମଧ୍ୟରେ ବଡ଼ ଧରଣର ଅପରାଧ ସଂଖ୍ୟା କମିଛି କିନ୍ତୁ ନିଶା କାରବାରକୁ ନେଇ ଅପରାଧ ବୃଦ୍ଧି ପାଉଛି ଏହାକୁ ନିୟନ୍ତ୍ରଣ କରିବାକୁ କମିଶନର ପୋଲିସ ଏକ ନୂଆ ପଦକ୍ଷେପ ଗ୍ରହଣ କରିଛି ଭୁବନେଶ୍ୱରରେ ଥିବା 22ଟି ଥାନାକୁ ଦୁଇ ଭାଗରେ ବିଭକ୍ତ କରାଯିବ ଗୋଟିଏ ରହିବ ଭୁବନେଶ୍ୱର ନର୍ଥ ୟୁପିଡି ଓ ଭୁବନେଶ୍ୱର ସାଉଥ୍ ୟୁପିଡି ଉଭୟ କେନ୍ଦ୍ର ଅଧୀନରେ 11ଟି ଲେଖାଏଁ ଥାନା ରହିବ ବୋଲି ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି ଆମେ ସେ ପ୍ରସ୍ତାବକୁ ଆଉଥରେ ଟିକେ ତା ଦେହରେ ପରିବର୍ତ୍ତନ କରାଯାଇଛି ପ୍ରସ୍ତାବର ଦେବାର ଜଷ୍ଟିଫିକେସନ୍ ଏହା ହେଉଛି ଯେ ଭୁବନେଶ୍ୱରରେ ଯେତେବେଳେ କମିଶନରେଟ୍ ପୋଲିସ ଗଠନ ହେଲା 2008ରେ ଏବଂ ଆଜି ଭିତରେ 10-11 ବର୍ଷ ଭିତରେ ବ୍ୟାପକ ପରିବର୍ତ୍ତନ ଆସିଛି ସହରାଞ୍ଚଳର ଯେଉଁ ଜନସଂଖ୍ୟାରେ ବୃଦ୍ଧି ପାଇଛି ଗାଡ଼ି ଇତ୍ୟାଦି ମଧ୍ୟ ସଂଖ୍ୟା ବହୁତ ବୃଦ୍ଧି ପାଇଛି ଅପରାଧ ମଧ୍ୟ ଯେହେତୁ ଜନସଂଖ୍ୟା ସହିତ ଅପରାଧ ର ଗୋଟିଏ ସମ୍ପର୍କ ଥାଏ ସେ ଅପରାଧ ମଧ୍ୟ ସେ ଅନୁସାରେ ବଢ଼ିଛି ଖାଲି କହିଦେଇପାରିବି ଯେ ଭୁବନେଶ୍ୱରରେ 2008 ଭୁବନେଶ୍ୱର ରିପୋର୍ଟରେ ଯଦି ପ୍ରାୟ 10 ଲକ୍ଷ ଲୋକ ଥିଲେ ଆଜି 16 ଲକ୍ଷ ଲୋକ ହେଲାଣି ପ୍ରାୟ 4500 କେସ୍ ହେଉଥିଲା ଆଜି 7500 କେସ୍ ହେଉଛି 40,000 ଗାଡ଼ି ରେଜିଷ୍ଟ୍ରେସନ୍ ହେଉଥିଲା ଆନୁଆଲି ଆଜି ଲକ୍ଷେ ଉପରେ ରେଜିଷ୍ଟ୍ରେସନ୍ ହେଉଛି ତେଣୁ ଜନସଂଖ୍ୟା ଯାନବାହନ କ୍ରାଇମ୍ ଏଗୁଡ଼ିକୁ ଆଖି ଆଗରେ ରଖିଲା ପରେ ଆଉ ଗୋଟିଏ ଜିନିଷ ଏଠି ଯେହେତୁ ଭୁବନେଶ୍ୱର ଏବଂ ଏଠି ଅନେକ ପ୍ରୋଟେକ୍ଟେଡ୍ ଡିଗ୍ନିଟେରି ଅଛନ୍ତି ୟୁପିଡି ଯେତେବେଳେ ଗଠନ ହୋଇଥିଲା ସେତେବେଳେ ପ୍ରାୟ 500 ପାଖାପାଖି ଲୋକଙ୍କର ସୁରକ୍ଷା ପାଇଁ ମଧ୍ୟ ୟୁପିଡି ଥିଲା ଆମେ ମୁତୟନ କରୁଥିଲୁ ଆଜି ପ୍ରାୟ 850 ପାଖାପାଖି ସେହି ପ୍ରକାର ଭିଆଇପି ସୁରକ୍ଷା ଯୋଗାଇବାକୁ ମଧ୍ୟ ଆମକୁ ପଡ଼ୁଛି ତେଣୁ ଆଖ ଆଗରେ ରଖି ଆମେ 22ଟି ଯେଉଁ ଥାନା ଅଛି ତାକୁ 11ଟି ଥାନା କରାଯିବ ଗୋଟେ ଭୁବନେଶ୍ୱର ନର୍ଥ ୟୁପିଡି ଗୋଟେ ସାଉଥ୍ ୟୁପିଡି ଯୋଡ଼େ କରାଯାଉଛି ବିଶେଷ ଭାବରେ ନର୍ଥ ୟୁପିଡି ମାନେ ଯେଉଁଟା ଚନ୍ଦକାରୁ ଆପଣ ଯଦି ଦେଖିବେ ଚନ୍ଦ୍ରଶେଖରପୁର ଚନ୍ଦକା ଇନ୍ଫୋସିଟି ନନ୍ଦନକାନନ ନୟାପଲ୍ଲୀ ଖଣ୍ଡଗିରି ଏବଂ ଆପଣଙ୍କ ଜଟନୀ ପର୍ଯ୍ୟନ୍ତ ଇଏ ଗୋଟିଏ ଏରିଆ ହୋଇପାରିବ ଆଉ ଗୋଟିଏ ଏରିଆ ଧରନ୍ତୁ ଆପଣ ସିଟି ଭିତରେ ଯେଉଁଗୁଡ଼ାକ କୋର୍ ସିଟି କ୍ୟାପିଟାଲ ଖାରବଳନଗର ଠାରୁ ଧରନ୍ତୁ ବାଲିଅନ୍ତା ବାଲିପାଟନା ଏବଂ ଧଉଳି ଏଇ ଯେଉଁ ଥାନା ଗୁଡ଼ାକ ଏୟାରପୋର୍ଟ ଏମିତି ଯୋଡ଼ିଏ କନସେପ୍ଟ ଦିଆଯାଇଛି ଏଥିରେ ବିଶେଷ ଆବଶ୍ୟକତା ନ ହେଇପାରେ ରିସୋର୍ସେସ୍ର କାରଣ କେବଳ ଗୋଟେ ନୂଆ DCP ଅଫିସ୍ ହେବ ଏବଂ ରିଜର୍ଭ ଅଫିସ୍ ଯେଉଁଥିରେ ଅଧିକା ଲୋକ ଦରକାର ହୋଇଥାନ୍ତା ସେ ଗୋଟିଏ ରିଜର୍ଭ ହିଁ ରହିବ ଏବଂ ରିଜର୍ଭ ଅଫିସ୍ଟି CP ଅଫିସ୍ ଅଧୀନରେ ହିଁ କାମ କରିବ ୟା ଫଳରେ ସୁପରଭିଜନ୍ ବେଟର୍ ହୋଇପାରିବ ମୁଁ ଭାବୁଛି ଜୋନ୍ ସେମିତି 3-6 ରହିବ କିନ୍ତୁ ଯେହେତୁ ଏରିଆ ଟିକେ କମ୍ ହୋଇଯିବ ଯାହାଫଳରେ ଯିଏ ସୁପରଭାଇଜରି ଅଫିସର DCP ଟିକେ ଅଧିକା ଧ୍ୟାନ ଦେଇପାରିବେ କ୍ରାଇମ୍ ଲ ଅଣ୍ଡର ପ୍ରତି ଆକୁ ଆଖି ଆଗରେ ରଖି ଗୋଟେ ପରିବର୍ତ୍ତନ କରାଯାଇଛି ଏବଂ ନୂଆ ପ୍ରସ୍ତାବଟିଏ ଦିଆଯାଇଛି ପୁରୁଣା ପ୍ରସ୍ତାବ ଯେଉଁ ଯାଇଥିଲା ତାକୁ ସଂଶୋଧନ କରାଯାଇକରି ଏବଂ DG ଅଫିସରୁ ହୁଏତ ସିଏ ସରକାରଙ୍କ ପାଖକୁ ଯିବ ଏବଂ ସରକାରଙ୍କର ଅନୁମୋଦନ ଲାଭ କଲେ ହିଁ ଆମେ ଏହି ପ୍ରକାର ଭାବରେ ଗୋଟିଏ ଯୋଜନା ଯେଉଁ ଦେଇଛୁ ସିଏ ରୂପାନ୍ୱିତ ହୋଇପାରିବ ଭୁବନେଶ୍ୱର କ୍ୟାମେରା ପର୍ସନ୍ ଭିକି ଧଳଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ ଟୁଡେ।